ଏଇଟାକି ଫୁକିଲ କେମିତି ଦେଖି ସାଉଣ୍ଡ ହେଉଛି। ହ୍ୟାଲୋ ଭାଇ ନମସ୍କାର। ହଉ ଆମେ ଆଜି ବାହାରିଛୁ ଏଇନା ଗୋଟେ ଜାଗାକୁ ଯାଉଛୁ। ହଉ ଏ ନୀରା ଭାଇ ମିଟୁ ଇଏ ହେଉଛି ବେଲୁନ ବିକୁଛି ଯାଇକି ଯାତ୍ରାରେ। ଆଉ ଇଏ ଡାକିଛି ଗୋଟେ କୁଆଡ଼େ ଯିବ ତ ତାକୁ ଯାଇକି ସେଇଠି ଛାଡ଼ି ଦେଇକି ଆସିବି କି ନହେଲେ ଆସିବ। ହଉ ଚାଲନ୍ତୁ ଦେଖିବା କେମିତିଆ ଭଲ ଭଲ ଜାଗା ବି ନେଇକି ଦେଖେଇବି। ଏ ଦେଖନ୍ତୁ ମୋ ପଛ ପଟ ଗୋଟେ ବହୁତ ବଡ଼ ପୋଖରୀ ବି ଅଛି ଜଙ୍ଗଲ ଭିତରେ। ଆମେ ପୁରା ଜଙ୍ଗଲ ଭିତରେ ଏନା ଯିବୁ ଆମର ଏଇ ଜଙ୍ଗଲ ଦେଖେଇବି କେମିତିଆ ବଢ଼ିଆ ରାସ୍ତା ବି ହେଇଛି। ଚାଲନ୍ତୁ ପୁରା ମାଟି ରାସ୍ତା କୁଆଡ଼େ କୁଆଡ଼େ ଗାଁ ଅଛି ନିରା ନା ନୂଆ ରାସ୍ତା ତିଆରି ହେଉଛି ନା କ'ଣ ରାସ୍ତାଟା କେତେ ଛୁଟିଆ ଥିଲା ଏବେ କେତେ ବଡ଼ ହେଇଗଲାଣି ରାସ୍ତାଟା ନୂଆ ତିଆରି ହେଉଛି। ଏଇଟା କେଉଁଠିକି ବାହାରିବ ରାସ୍ତାଟା ଆମର ହେଇଛି ନା ନାଇଁ ମାନେ ଆଉ କୁଆଡ଼େ ବାହାରିବନି ଇଆଡ଼େ ଆଉ କୁଆଡ଼େ ନାହିଁ ଖାଲି ପିଢ଼ି ତୋରି ଗାଡ଼ିଆ ଲୋକ ବେଲେ ଦ୍ୱାରା ଲୋକ ଏପଟେ ଯିବା ଆସିବା କରିବା ପାଇଁ ସେଇଠୁ ଏଇ ରାସ୍ତାଟା ତିଆରି ହେଇଛି। ଆମ୍ବୁଲାନ୍ସ ଯାଇପାରୁନଥିଲା ନାଇଁ ଏଇଟା ନଥିଲା ଲାଗୁଥିଲା ସବୁ ଚାରିଆଡ଼େ ଲକ୍ଷ୍ମୀପୁରା ସବୁ ଭଲ ମନ୍ଦ ଗୋଟେ ଗାଁ ଆସିଲା ନା ଏଇଠି ଆନା କ'ଣ ମେଣ୍ଢି ମେଣ୍ଢି ଛୁଆ ଏଇଟା ହେଉଛି ନୀରା ଭାଇର ଗାଁ। ନୀରା ଏଇଟା ତମ ଗାଁ ତମ ଗାଁ ବେଲୁନ ବେପାର କେତିକି ହେଲା ସେଇ ଖୁସିରେ ଗୋଟେ ପାଟି ଦବ ଆଉ ନା ତମର କୋଉଟା ଏଇ ଘରଟା ନୀରା ଭାଇ ନୀରା ଭାଇ ଏଇଟା କ'ଣ କେଡ଼େ ବଡ଼ କ୍ୟାରିୟର ଲୋକରେ ବେପାର କରୁଛ ନା କ'ଣ ମୁରୁଜଗୁଣ୍ଡ ଆଉ ନୀରା ଭାଇ କେବଳ ସାଇକେଲ ଚଲେ ଚଲେ ହିଁ ନାଇଁ କେତେ କିଲୋମିଟର ତଥାପି ସାଇକେଲ ଚଲେ ଚଲେ ବିକ୍ରି କରୁଛ ମୁରୁଜ ଆଉ ବେଲୁନ ଯାହା ପନ୍ଦର କିଲୋମିଟର ପନ୍ଦର ପନ୍ଦର ତିରିଶ ଆଉ ଯିବେ ପନ୍ଦର ଆସିବେ ପନ୍ଦର ତିରିଶ କିଲୋମିଟର ଏଇ ଭାଇ ଯାଇଛନ୍ତି ଆମର ଏ ସାଇକେଲ ଚଲେଇକି। ଆଉ ଟିକେ ଆପଣ ମାନେ ଯେ ସବୁ ଲାଇକ୍ ଫାଇକ୍ ସବସ୍କ୍ରାଇବ୍ କରିବେ ସେୟାର କରିବେ ତାହେଲେ ଟିକେ କିଛି ଦେଖନ୍ତୁ ମାନେ ଜୀବନର ରଥ ଟାଣିବାକୁ ହେଲେ କେତେ କଷ୍ଟ କରିବାକୁ ପଡୁଛି ଆଉ ଏ ଭାଇ ତ ଏଇଠି ଗୋଟେ ବେଲୁନ ନେଇକି ଏଇଟା ବିକ୍ରି କରୁଛ ଏଇଟା ଧରିକି ପଳେଇ ଆସୁଛ କ'ଣ ଏଇଟା ଫୁକିଲ କେମିତି ଦେଖି ସାଉଣ୍ଡ ହେଉଛି ଏମିତି ସାଉଣ୍ଡ ହେଉଛି ତାଙ୍କ ସାଇକେଲ ଏଇଟା ଏଇଟା ତମ ସାଇକେଲ ନା ସାଇକେଲ ଟିକେ ବାଗ ନ ନା ପଇସା ପତ୍ର ହଉନି ତାଙ୍କର ହେଉଛି ପ୍ରଧାନ ଜିନିଷ ନିରା ନା ଏ ସାଇକେଲ ଟିକେ ବାଗ ନୂଆ ସାଇକେଲ କରିବ ଆଚ୍ଛା ହଉ ଆଜି କୋଉଠିକି ଯିବ ବେଲୁନ ନେଇକି କୋଡ଼ାବଣି ନା ଆଜି ଯାତ୍ରା ହଉଛି ମାନେ କୋଉଠି ଯାତ୍ରା ହଉଛି କଣ ହଉଛି ସବୁ ତମକୁ ଜଣା ଆଚ୍ଛା ହଉ।